ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଏମିତି ଦମଦାର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗୋଆର ନାଁ ଶୁଣିଲେ ସମସ୍ତଙ୍କ ମନରେ ଲଡ୍ଡୁ ଫୁଟେ। ଗୋଆର ନାଁ ମନକୁ ଆସିଲା ମାତ୍ରକେ ମନେ ହୁଏ କି ସେଇ ସମୁଦ୍ର କୂଳରେ ସୁନ୍ଦରୀମାନେ ଶୋଇଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି, ତାର ମଜା ଟିକେ ନିଆରା ଥାଏ। କିନ୍ତୁ ସାଙ୍ଗମାନେ, ଏଇଥିରୁ ଯଦି ଟିକେ ଛୁଟି ମିଳେ ତାହେଲେ ଏ କଥାଟିକୁ ମନ ଦେଇ ଶୁଣି ନିଅନ୍ତୁ। ଏଭଳି କିଛି ଗୋଆରେ କଥା ଅଛି ଯାହା ଆପଣମାନେ ଜାଣିନାହାନ୍ତି। ଚାଲନ୍ତୁ ତାହେଲେ ସେଇ କଥା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କେବେ ଯଦି ଗୋଆକୁ ଯାଆନ୍ତି ତାହେଲେ ଅସୁବିଧା ଆପଣଙ୍କର ହେବ ନାହିଁ ବୋଲି ମୁଁ ଆଶା କରୁଛି। ଲୁଟେରା ଲୁଟେରା ବହୁତ ପ୍ରକାରରେ ଅଛନ୍ତି। ଆପଣ ପହଞ୍ଚିବା ମାତ୍ରକେ ଆପଣଙ୍କର ଚାନ୍ସ ନେଇଯିବ। ଆପଣ ଯେଉଁଟା ଭାବୁଛନ୍ତି ଆମ କହିବାର ମାନେ ସେଇଆ ନୁହେଁ। ଆପଣ ଫ୍ୟାମିଲି ସହିତ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ଯାଉଛନ୍ତି ଆଉ ପ୍ରେମିକ ପ୍ରେମିକା ସହିତ ଯାଉଛନ୍ତି, ତାହେଲେ ଟିକେ ଅଧିକ ସତର୍କ ରୁହନ୍ତୁ। କାହିଁକି ନା ଆପଣମାନେ କ'ଣ ପାଇଁ ଯାଉଛନ୍ତି, କ'ଣ କରିବାକୁ ଯାଉଛନ୍ତି ଆଉ କ'ଣ କରୁଛନ୍ତି, ସେମାନଙ୍କ ନଜର ଆପଣଙ୍କ ଉପରେ। ଆଉ ଯଦି ଆପଣମାନେ କେବେ ବିଦେଶରେ ଯାଇ ଡ୍ରିଙ୍କସ୍ କରିବାକୁ ଚାହୁଁଛନ୍ତି, ଗୋଆରେ ଯାଇ ଡ୍ରିଙ୍କସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ। କାହିଁକିନା ସେମାନେ ମଧ୍ୟ ଫେକ୍ ପୋଲିସ ହେଇ ଆପଣଙ୍କୁ ଲୁଟି ନେଇପାରନ୍ତି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ଭାରତୀୟ ହେଇଥିବେ ତାହେଲେ ନିଶ୍ଚୟ ଟ୍ୟାକ୍ସି କଥା ଜାଣିଥିବେ। ଟ୍ୟାକ୍ସିରେ ବସିବା ପୂର୍ବରୁ ରେଟ୍ଟି ପଚାରି ଦେଇ ବସନ୍ତୁ। ତା ସହିତ ଆପଣମାନେ ଯଦି ବିଦେଶୀ ମହିଳାଙ୍କ ସହିତ ମଜା କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆଖପାଖରେ ନଜର ରଖନ୍ତୁ, ସତର୍କ ରୁହନ୍ତୁ। ଯଦି ଆପଣ ସମୁଦ୍ରରେ ଗାଧୋଇବାର ମଜା ଉଠାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ବ୍ୟାଗ୍କୁ କୌଣସି ଅଲଗା ଲୋକଙ୍କ ହାତରେ ଦିଅନ୍ତୁ ନାହିଁ, କାହିଁକିନା ବ୍ୟାଗ୍ ମଧ୍ୟ ଚୋରି ହେଇପାରେ। ଆପଣଙ୍କ ସାଥୀ ପିଲାଙ୍କୁ ଦେଇଯାଆନ୍ତୁ, ଯେଉଁମାନେ ବି ଗାଧୋଇବାକୁ ନ ଚାହୁଁନାହାନ୍ତି ସେଇମାନଙ୍କୁ ବ୍ୟାଗ୍ ଦେଇଯାଆନ୍ତୁ। ତା ସହିତ ହୋଟେଲ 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 ବାବା ମଧ୍ୟ ଆପଣଙ୍କୁ କିଛି ମିଳିପାରେ, କିନ୍ତୁ ସେମାନଙ୍କ ପାଖରୁ ହୋଟେଲ ବୁକିଂ କରନ୍ତୁ ନାହିଁ। ଡାଇରେକ୍ଟ ଅନଲାଇନ୍ରୁ ବୁକିଂ କରନ୍ତୁ, ପଇସା ରହିଯିବ, ମୋ ସାହାଯ୍ୟ ଆପଣଙ୍କୁ ସହାୟତା କରିବ। ଏମିତି କିଛି କରୁଛନ୍ତି ତାହେଲେ ଟିକେ ସତର୍କ ହେଇଯାଆନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।